ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲକୁ। ଆଜି ଏହି ଭିଡ଼ିଓରେ ଆଲୋଚନା କରିବା କ୍ରୋଧ ପ୍ରଶମନ ମନ୍ତ୍ର ସମ୍ପର୍କରେ। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ, ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମ ସମାଜରେ ବିଭିନ୍ନ ଧରଣର ଲୋକ ଦେଖାଯାଇଥାନ୍ତି, ସେମାନଙ୍କ ମଧ୍ୟରେ ଅନେକ କ୍ରୋଧୀ ଲୋକ ଅଛନ୍ତି। ସେମାନେ କଥା କଥାରେ ରାଗି ବିଭିନ୍ନ ଭୁଲ କାର୍ଯ୍ୟ କରିବସନ୍ତି। କଥାରେ କୁହାଯାଏ ରାଗ ବ୍ରହ୍ମଚଣ୍ଡାଳ, ତେଣୁ ସର୍ବଦା କ୍ରୋଧିତ ରହିବା ଠିକ୍ ନୁହେଁ। ତେଣୁ ଏହି କ୍ରୋଧକୁ ପ୍ରଶମନ କରିବା ପାଇଁ ଏହି ମନ୍ତ୍ରକୁ ଯେକୌଣସି ଦିନ ଯେକୌଣସି ସମୟରେ ଏହାର ପ୍ରୟୋଗ କରିପାରିବେ। ଏହାକୁ ଆପଣ ନିଜ ପାଇଁ ହେଉ ଅଥବା ଅନ୍ୟ ଜଣଙ୍କ ପାଇଁ ମଧ୍ୟ ଏହାକୁ ପ୍ରୟୋଗ କରିପାରିବେ। ପ୍ରଥମେ ଗୋଟିଏ ଗ୍ଲାସରେ କିଛି ସ୍ୱଚ୍ଛ ପାଣି ନିଅନ୍ତୁ, ଏହାପରେ ଏହି ମନ୍ତ୍ରକୁ 21 ଥର ପଢ଼ି ସେହି ପାଣିକୁ ଅଭିମନ୍ତ୍ରିତ କରିନିଅନ୍ତୁ। ଏହି ଅଭିମନ୍ତ୍ରିତ ଜଳକୁ 3 ଥର ମୁହଁରେ ଛାଟିଲେ ସଙ୍ଗେ ସଙ୍ଗେ କ୍ରୋଧ ପ୍ରଶମନ ହୋଇଥାଏ। ମନ୍ତ୍ରଟି ଏହିପରି: ଓଂ ଶାନ୍ତେ ଶାନ୍ତେ ପରି ଶାନ୍ତେ ସର୍ବ କ୍ରୋଧ ପ୍ରଶମନିଂ ସ୍ୱାହା। ଆଉ ଥରେ ଆସନ୍ତୁ ପାଠ କରିବା: ଓଂ ଶାନ୍ତେ ଶାନ୍ତେ ପରି ଶାନ୍ତେ ସର୍ବ କ୍ରୋଧ ପ୍ରଶମନିଂ ସ୍ୱାହା।